नमो भगवते वासुदेवाय ॐ नमो भगवते जस्य श्री परमेश्वरस्य कृपयां पंगु वाचालतां पङ्गुपर्वतलङ्घने किल महां सामर्थ्यमेते क्षणात् जन्मान्धोऽप्यरविन्दसदृसदृशो द्वन्द्वं किमन्यतपरं वन्दे चक्रधरं प्रसन्नवदनं भक्तश्य चिंता मणि मणी कोटि ब्रह्मांड नायक श्री श्री जगन्नाथ महाप्रभूं श्री चरणार बिंदरे अनंत कोटि प्रणाम सर्वाद बड़वाड़ साते देवी सुभद्रा आयुध सुदर्शन सप्तावरण संयुक्तम नीळाद्रि मम परम नीळाद्रि मंडप कु कोटिटि प्रणामपूर्वक कथामृत कार्यक्रम ଆମେ ବିଭିନ୍ନ ଭକ୍ତମାନଙ୍କର କଥା ସହିତ ଭଗବାନଙ୍କର ଲୀଳାର କଥା ଆଲୋଚନା କରୁଛେ ଆଜି ସେଇଭଳି ଜଣେ ମହାପ୍ରଭୁଙ୍କର ପରମ ଭକ୍ତ କେତେ ଯେ ଭକ୍ତ ନିମ୍ବାକାଚାର୍ଯ୍ୟ ବଲ୍ଲଭ ଆଚାର୍ଯ୍ୟ ଠାରୁ ଆରମ୍ଭ କରି କବିରି ଆସିଛନ୍ତି ନାନକ ଆସିଛନ୍ତି ଏବଂ କର୍ଣ୍ଣାମଗିରି ଆସିଛନ୍ତି କେତେ ଆଳବନ୍ଦ ଆଚାର୍ଯ୍ୟ ଆସିଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଭାରତ ବର୍ଷର ପ୍ରତ୍ୟେକ ସ୍ଥାନରୁ ପ୍ରତ୍ୟେକ ସମୟରେ ଅନେକ ଭକ୍ତ ଆସିଛନ୍ତି ଏବଂ ମହାପ୍ରଭୁଙ୍କ ପାଖରେ ମଧ୍ୟ ଅନେକ ଭକ୍ତ ବି ଅଛନ୍ତି ଆମେ ସେଇଭଳି ଜଣେ ଭକ୍ତ ମହାପ୍ରଭୁଙ୍କର ସେ ପରମସେବକ ଭକ୍ତ ବନମାଳୀ ମହାସୁଆର ହଁ ଏ କଥାଟି ଆପଣଙ୍କୁ ନୂଆ ଲାଗୁଥିବ କାରଣ ଜଗନ୍ନାଥଙ୍କର ଏମିତି ଅସଂଖ୍ୟ ଭକ୍ତ ଅଛନ୍ତି ଏ କଥାଟି ହେଉଛି ବହୁ ପ୍ରାଚୀନ କଥା ସତରଶହ ତେୟାନବେ ମସିହାର କଥା ଆଜି ଆପଣମାନଙ୍କ ପାଖରେ ଏ କଥାଟି ଉତ୍ଥାପନ କରିବା ପାଇଁ ମହାପ୍ରଭୁଙ୍କର କୃପା ହୋଇଛି ପ୍ରାଚୀନ ସାହିମାନଙ୍କ ମଧ୍ୟରେ ଗୌଡ଼ବାଡ଼ ସାହି କାରଣ କାଳିକାଦେବୀ ସାହି ଗୌଡ଼ବାଡ଼ ସାହି କୁଣ୍ଢେଇବେଣ୍ଡ ସାହି ହରଚଣ୍ଡୀ ସାହି ମାର୍କଣ୍ଡେଶ୍ୱର ସାହି ଏଇଭଳି ଭାବରେ ଆମର ଯେଉଁ ସାତ ସାହି ବୟାଳିଶ କନ୍ଦି ସବୁ ରହିଛି ଇଏ ପ୍ରାଚୀନ ସଂସ୍କୃତିର କଥା ତେଣୁ ଗୌଡ଼ବାଡ଼ ସାହି ଗୋଟିଏ ସ୍ୱତନ୍ତ୍ର ଯାହାକି ପ୍ରାଚୀନ ସାହି ଯେଉଁ ସାହି ଜମେଶ୍ୱରଙ୍କ ପାଖରେ ତା ହେଉଛି ମୁଣ୍ଡ ଗୌଡ଼ବାଡ଼ ସାହିର ମୁଣ୍ଡ ଯାହାକି ଯମେଶ୍ୱରଙ୍କର ମନ୍ଦିର ସେଠି ପ୍ରାଚୀନ ଆଶ୍ରମ ମଧ୍ୟ ରହିଛି କଣ୍ଡୁମୁନିଙ୍କର ଆଶ୍ରମ ନୃସିଂହ ବଲ୍ଲଭ ଜାଗା ଏବଂ ଭଗବତୀ ଦେବୀ ଚଣ୍ଡିକା ଅଛନ୍ତି ହରଚଣ୍ଡୀ ଅଛନ୍ତି ପ୍ରଖ୍ୟାତ ସ୍ଥାନ ସେ ସାହିରେ ଦୁଇ ଜଣ ମହାପ୍ରଭୁଙ୍କର ସେବକ ଦୁଇ ଜଣ ବାସ କରୁଥିଲେ ଦୁଇ ଭାଇ ଜଣେଙ୍କର ନାଁ ହେଉଛି ବନମାଳୀ ଆଉ ଜଣଙ୍କର ନାଁ ହେଉଛନ୍ତି ଗୋପୀନାଥ ହଁ ତେବେ ଏ ଦୁଇ ଭାଇ ମଧ୍ୟରେ ଗୋପୀନାଥ ଏବଂ ବନମାଳାଳି ଗୋପୀନାଥ ହେଉଛନ୍ତି ସାନ ବନମାଳି ମହାସ୍ୱାର ସେ ହେଉଛନ୍ତି ବଡ଼ ତେଣୁ ତା ଭିତରେ ବନମାଳି କ'ଣ କରିଛନ୍ତି ନା ମହାପ୍ରଭୁଙ୍କର ସେବା ସେଦାବେଳେ କରନ୍ତି ଏବଂ ଗୋପୀନାଥ ଭାଘ ଜରି ଯାଇ ମହାପ୍ରଭୁଙ୍କର ପ୍ରସାଦ ଦେଇ ଯାହା ପାଆନ୍ତି କାରଣ ଇଏ ଗୋଟିଏ ପୁରୁଷୋତ୍ତମ କ୍ଷେତ୍ରର ମହାନ ପରମ୍ପରା ଜଗନ୍ନାଥ ମହାପ୍ରଭୁଙ୍କ ପାଖରୁ ବିଭିନ୍ନ ପ୍ରକାର ସେବକମାନେ ତତ୍କାଳୀନ ସମୟରେ ଯାହାକି ଅନଙ୍ଗ ଭୀମଦେବଙ୍କ ଠାରୁ ଇଏ ଗୋଟିଏ ପ୍ରଥା ସୃଷ୍ଟି ହେଲା महाप्रभु प्रसाद जहाँको आम महारद कि सुखिला महार निर्माल्य विभिन्न प्रकार माल धरी प्रभु विभिन्न स्थान को सब स्थानको सबै जाइस महाप्रभु फुल तुलसी मालदै जहाँकि पाँदै सथै हौ महाप्रभु पाखेर फेरी आसी निजे सपरवार निर्वाह सेवा गरभु ये गोट अनन्य परम्पर कथा सहीभरि गोपीनाथ हौ त बाघझरी जान्ति प्राय रे ବନମାଳୀ କିନ୍ତୁ ମହାପ୍ରଭୁଙ୍କର ସେବା ବିଶେଷ କରିଥାନ୍ତି ଏବଂ ମନ୍ଦିରରେ ଭୋଗ ବାଣନ୍ତି ଛେକ ଆଣନ୍ତି ମହାପ୍ରଭୁଙ୍କର କାର୍ଯ୍ୟ ସଦାସର୍ବଦା କରିଥାନ୍ତି ଏହି କଥା ଦେଖି ବନମାଳୀ ଭାବିଲେ କାରଣ ମହାପ୍ରଭୁଙ୍କର ଯେଉଁମାନେ ସେବା କରନ୍ତି ଆମେ ଗୋଟିଏ ପ୍ରକାର ଚିତ୍ର ବାହାରେ ଦେଖେ କିନ୍ତୁ ତା ଭିତରେ ମଧ୍ୟ ଏକନିଷ୍ଠ ସେବକ ଅନେକ ଅଛନ୍ତି धर्मस्य तत्व निहितम गुहा आमे अङ्गे लिभ्या लोक कारण सेवा एक्ज कथा नुह रात्र अधरू आसि पित्र अध पर्य एमि अनेक सेवक थाए त भगवान गट स्वतन्त्र जो भने निष्ठा काष्ठार सहित सेवा से वैकुण्ठ गति महाप्रभु कृपारु भाव भावना बनमाली चिंता कला गोपीनाथ जागझरीहरू अनेक हौ जात्री पत्र सब माल महारत जहाँ जे सबै दि शुख अनेक पैसा पैसापत्र आ भुचि म जि मन मन चिंता कला एवं एवम् गोपीनाथको कि नक बनमाली बाह्रगले घरु लुचिक पलले बाघझरी जति बेला जाइन्छ গোপীনাথ জ বাঘঝরি যাই কিছু দিন অতিবাহিত কলা অতিবাহিত করা পরে কথাটা আস্তে আস্তে কারণ সত্য কথা তো কেবে রবিটা আস্তে আস্তে কথা বাহারা কথাটা যেত বেড়ে বাহারা যে বনমাড় বাঘঝরি যাই গোপীনাথ আও নারি কি সিধা চালিলা কারণ পা গোটে আমার অনেক পাড়ি যদি নখটিপার ପାଳି ଖଟିବା ବୋଲି କୁହାଯାଏ ଜଗନ୍ନାଥଙ୍କର ଶ୍ରୀମନ୍ଦିର ଭାଷାରେ ତେଣୁ ଯଦି ଆଜି ଜଣେ ପାଳି ଖଟି ପାରୁନାହାନ୍ତି ତାଙ୍କ ପନ୍ଥାରୁ ଆଉ ଜଣଙ୍କୁ ମଧ୍ୟ ପାଳି ଖଟିବାକୁ କହିଥାନ୍ତି ସେହିଭଳି ଭାବରେ ଗୋପୀନାଥ ତାଙ୍କର କାର୍ଯ୍ୟକୁ ହସ୍ତାନ୍ତର କରି ଶୁଣିଲା ଯେ ବନମାଳି ପଳେଇଛି ବାଘଜରୀ ଇଏ ଆଉ ରହିଲାନି ଇଏ ପଳେଇଲା ତା ପଛେ ପଛେ ଖବର ଯେମିତି ପାଇଗଲା ଯାଇ ପହଞ୍ଚି ସେଠି ବାଘଝରୀରେ ହେଉଛନ୍ତି ବନମାଳିକି ହେଉଛନ୍ତି ତାକୁ ବକା କଢ଼ା କରିଛି

ଚିନ୍ତା କଲା କହିଲା କାହିଁକି ମୁଁ ବାହୁଛନ୍ତି ଆସିଲି ଜାଣି ମହାପ୍ରଭୁଙ୍କ ସେବା ସେଠି କରୁଥିଲି ଭଲ ମହାବାହୁ ଏହି କଥାରେ ମୋ ମନ ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ କଞ୍ଜ सुंदरब दन महाबाहु एही कोथा रे मो मन बनवाल चिंता कला हे महाबाहु आउ विदेश आसी बिनी जहां तो बर्त अपदस्थ हेली जहां तो माड़ो खाइली खाइली उपको उपासरे फेरिया को पडुची मन दुखरे फेरुची ਕਲਾ ਕਾਈ ਆਸੀਲੀ ਨੀਤੀ ਦੇਖੁਥੀ ਵੀ ਨਿਲਾਇਤਰੀ ਮੰਡਪੇ ਕੰਜ ਸੁੰਦਰਾ ਬਦਨ ਪਛੇ ਜਹਾ ਆਪਨ ਦੇਵੇ ਸੇਠੀ ਪਾਈਵੀ ਅੰਜਲੀ ਰੇ ਜੋਲ ਪੀ ਪਿੰਧੂ ਥੀਵੀ ਬਕਲ ਕਰੀਬ ਸਨ ਸਚੀ ਪਤੀ ਪਦ তু থিলে তুম সর্নি ধান মহা বাহু এহি কথা রে মো মন পছকে অঞ্জলি জল পি পিধুবি বকল করি বসন যা দেবে তা পিঁধিক রইবি ଆଉ କେବେ ଆସିବି ନାହିଁ ଏଇ କଥା ଭାବି ଭାବି ରାସ୍ତାରେ ଆସୁଛି ରାସ୍ତାରେ ଆସିଲା ବେଳେ ଦେଖିଲା ଗୋଟେ ଜାଗାରେ ଗୋଟେ କମଳା ଗଛ ହୋଇଛି ହଁ ସେ କମଳା ଗଛରେ ଗୁଡ଼ିଏ କମଳା ଫଳିଛି ବଡ଼ ସୁନ୍ଦର କମଳା ସେ କମଳାକୁ ଦେଖିକିରି ବନମା ଆଳୀ ଚିନ୍ତା କଲା କହିଲା ଗୋଟେ ମାହା କାରଣ ସଦାବେଳେ ମହାପ୍ରଭୁଙ୍କର ପାଖରେ ତାଙ୍କ ହେଉଛନ୍ତି ସେବକମାନଙ୍କର ବାସ୍ତବ ଯେଉଁମାନେ ଭଗବାନଙ୍କୁ ଭଲ ପାଆନ୍ତି ନା ହୃଦୟ ମିଧରେ ଚବିଶ ଘଣ୍ଟା ମହାପ୍ରଭୁଙ୍କର ଭାବ ଥାଏ ହଁ କହିଲା ମହାପ୍ରଭୁଙ୍କର ବଲ୍ଲଭ ତ ମୁଁ ବାଢ଼ୁଛି ବଲ୍ଲଭ ଭୋଗରେ ଗୋଟେ ହେଉଛନ୍ତି ଏ କମଳାଟି ଲାଗନ୍ତା ପ୍ରଭୁଙ୍କ ପାଖରେ ଦେଖିଲା ଚମତ୍କାର କମଳା ସବୁ ଫଳିଛି ତା ଭିତରେ ଗୋଟିଏ କମଳା ଅତ୍ୟନ୍ତ ହେଉଛନ୍ତି ଚମତ୍କାର ପୂର୍ଣ୍ଣ ଦେଖାଯାଉଛି ସବୁଠାରୁ କାହାକୁ କିଛି ନ କହି ସେ କମଳା ଗଛରୁ କମଳାଟା ତୋଳିଦେଲା ଛିଣ୍ଡେଇ ଦେଲା ଛିଣ୍ଡେଇ ଦେଲା ପରେ ସେ କମଳା ଗଛଟି ଯାହାର ଛିଣ୍ଡେଇ ତ ସାରିଛି ତାପରେ ପହଞ୍ଚିଛି ସେ ବାଡ଼ି ବାଲା ଯିଏ ସେ ଗୋଟିଏ ମାଆ ବୁଢ଼ୀଟିଏ ଥାଏ ସେ ବୁଢ଼ୀକି ଯାଇ ପହଞ୍ଚି ହେଲା ମାଆ କ'ଣ କରିବି ଆପଣଙ୍କୁ କହିପାରିଲିନି ଆଉ ମୋର ପ୍ରଭୁ ଜଗନ୍ନାଥଙ୍କ ପାଇଁ ଭୋଗରେ ଲାଗିବ କମଳାଟି ଆଉ ସେଥିପାଇଁ ମୁଁ ଗୋଟେ ମନ ଇଚ୍ଛା ଛିଣ୍ଡେଇଦେଲି ଆଉ ମା କ'ଣ କରିବି ଆଉ ଆପଣଙ୍କୁ ଜଣେଇ ଦେଉଛି ଏତିକି ଯେତେବେଳେ ସେ ବୁଢ଼ୀ ଟିକିଏ କହିଲା ବୁଢ଼ୀ ପ୍ରଥମରେ ଆଗ ରାଗିଲା କହିଲା କାହାକୁ କିଛି ନ ପଚାରି ଗୋଟେ ଘରଥରୁ ମୋର କେମିତି ଫଳଟାକୁ ତୁମେ ଛାଡ଼େଇ ଛିଣ୍ଡେଇ ଦେଲ ଏ କଥା କହିଲା ତାପରେ ବୁଢ଼ୀଟି ଚୁପ୍ ହେଇଗଲା ଜଗନ୍ନାଥଙ୍କ ନାଁଟି ଯେତେବେଳେ ଇଏ କହିଛନ୍ତି ବନମାଳି ସେତେବେଳେ ଆଉ ଜଗନ୍ନାଥଙ୍କ ନାଁଟା ଶୁଣିକରି ଆଉ କିଛି କହିଲାନି ହଁ ହେଉ ତେବେ ଯାହା ନିଅ ଏହା କହି ବୁଢ଼ୀ କହିଲା ହଉ ଠାକୁରଙ୍କ ନାଁ କହିକିରି ନେଉଛ ନିଅ ଠାକୁରଙ୍କ ପାଇଁ ନିଅ ଇଏ ନେଇକିରି ଚୁପଚାପ ଆସିଲା କଦଳୀ ପତ୍ରରେ ଗୁଡ଼େଇ ସୁନ୍ଦର ଭାବରେ ବାନ୍ଧି ବୁନ୍ଧିକିରି ଆସିକି ପୁରୁଷୋତ୍ତମ କ୍ଷେତ୍ରରେ ଯେତେବେଳେ ପହଞ୍ଚିଗଲା ଯିଏକି ବନମାଳି ବନମାହାଳୀ ପହଞ୍ଚିଗଲା ପରେ ଗାଧୁଆ ପାଧୁଆ କଲା ଗାଧୁଆ ପାଧୁଆ କରି ସେଦିନ ରାତିରେ ରହିଲା ପ୍ରାତ କାଳରୁ ପ୍ରଭୁଙ୍କର ସକାଳୁ ମଙ୍ଗଳା ଆଳତୀ ଅବକାଶ ମଇଲମ ତଡ଼ପଲାଗି ସୂର୍ଯ୍ୟ ପୂଜା ଦ୍ୱାରପାଳ ପୂଜା ରୋଷହୋମ ତାପରେ ଗୋପାଳ ବଲ୍ଲଭ ଭୋଗ ହୁଏ ଇଏ ହେଉଛି ଶ୍ରୀମନ୍ଦିରର ବିଧିର ବ୍ୟବସ୍ଥା ତେଣୁ ଗୋପାଳ ବଲ୍ଲଭ ଯେତେବେଳେ ନୀତି ହେବା ପାଇଁ ଗଲା ଗୋପାଳ ବଲ୍ଲଭରେ ଗୋପାଳ ବଲ୍ଲଭର ହେଉଛନ୍ତି ସମ୍ପୃକ୍ତ ସେବକମାନେ ସବୁ ଅଛନ୍ତି पूजा पंडा पाळीव महासुवार सुवार बडू पातिरी बडू बल्लभ जोगाणी सुध सुवार प्रधान गराबडू इसु मा होते संपृक्तसेवक श्रीमंदिर अन्याय जो मे आजिकालीर व्यवस्था अनुसार कर्मचारी भी अजून तणु जेहतू इसुर सांगळी महासुआर कण कले ना सकाळ द्धा गाध्या पाधु कर गोपाल बल्लभ भोग महाप्रभूं हव सी पर्य श्रीमंदिर कमळा आम्ही की आज महाप्रभूं ए कमळा लगे भोगे जी प्रभूं ए कथा से चिंता कले श्रीमंदिर प्रभु को प्रणाम करी सुंदर भारत कमळा टिकी धरिक गोटी जगारक्षित रखी प्रभूं पोछा मरा कारण जतबर बल्लभ पिंडीने प्रभूर धुवाधुई होई परीलापे प्रभूर स्वतंत्र भारत भोग होऊन सी बढाब सांगा हा प्रधान अजून तत्कालीन रे राजा असं महाप्रभु बेहरणद्वारे कारण द्वार बेहरान बीरकिशोरी देव इ बीरकिशोरी देव राजाको राजत्वकालर समय बीरकिशोरी देव त्यतर बेहरणले बसि प्रत्येक देखु तो केही प्रकार समय जेबे देखिले ବଲ୍ଲଭ ମହାପ୍ରଭୁଙ୍କର ଡକରା ହେଲା ପ୍ରଧାନୀ ଡାକିଲେ ବଲ୍ଲଭ ଭୋଗ ଡକରା ହେଲା ସୁଦ ସୁଆର ବା ହେଉଛନ୍ତି ଠା କଲେ ଗରାବଡ଼ୁ ପ୍ରଧାନୀ ବଲ୍ଲଭ ଯୋଗାଣିଆ ପତ୍ରି ବଡ଼ୁ ସୁଆର ବୋଡ଼ୁ ସମ୍ପୃକ୍ତ ସେବକ ସମସ୍ତେ ଏକାଠି ହେଲେ ପାଳିଆ ମାସୁଆର ମଧ୍ୟ ଆସିଲେ ବନମାଳି ମାହାସୁଆର ଆସିଲେ ଆସି ପ୍ରଭୁଙ୍କର ବଲ୍ଲଭ ସ୍ୱତନ୍ତ୍ର ତିନି ଜାଗା ତିନି ଜଣ ପୂଜାପଣ୍ଡା ଭୋଗ କରିବେ পূজা পণ্ডা জন তো মহাপ্রভুক ভোগ কর থাকে স্বতন্ত্র ভাব যেত বল্লব পাখে বাড়তি সে সময় কমলাটিকি ইয়ে খোলিলে পত্রে গুড়াই তা যত্নের সহ আনি খইকরা বড়া হল অন্যান্য ফলমূল কারণ মহাপ্রভুঙ্ বল্লভরে চাউলিয়া লাগি হো হ্যাঁ তেমন গোটে মঠ না হচ্ছে চাউলিয়া মঠ সেদিকে রয়েছে ଯିଏ ଯାହା ଦେବେ ସେହି ଅନୁସାରେ ମଧ୍ୟ ନାମକରଣ ଅନେକ କଥା ଅଛି ଶ୍ରୀକ୍ଷେତ୍ରରେ ଯାହା ହଉ କମଳାଟା ଖୋଲିଲେ କମଳାଟା ଖୋଲିଲା ପରେ ବନମାଳି ହେଉ ତାକୁ ହେଉଛନ୍ତି ବାଢ଼ି ପାରୁନାହାନ୍ତି ଖାଲି ବାଉଳା ହେଉଛନ୍ତି ନା କ'ଣ କରିବେ ଏପଟେ ବଡ଼ ଠାକୁରଙ୍କୁ ବାଢ଼ିବେ ନା ଜଗନ୍ନାଥଙ୍କୁ ଦେବେ ନା ସୁଭଦ୍ରାଙ୍କୁ ଦେବେ ଗୋଟିଏ କମଳା এমতি হয়ে তাঁকর আন্ড কাম করু করি প্রভুকে মুন্ডিয়াটে মারি দেখুম বড় ঠাকুর যে মো আগে বাড়ে মঝিবাড়ের দেবী ভগবতী সুভদ্রা কৌ নাই নাই কমলাটা মো পাখে বাড়ি দিয়ে জগন্নাথ কুচ মো পাখে বাড়ে এ দ্বন্দ্ব পড়ে গেলে পূজা হয়ে পুনা সমস্ত চলচঞ্চল কলে কথা কণ তৎকালীন সময় রাজা মানে গজপতি মানে থাকে समा सब अङ्गे लिभ प्रभुङ्कर रीति नीति जापार गजपति खबर गला जे गलाउँदै बेहरान बसि गजपति मन्दिर थाहावेले कारण प्रत्येक समयर प्राय गजपति जा दक्षिण द्वार दुवार त बेहरु कु दुवर बसिथा नीतिकानी कम चाहिँ तदारकु पनि हठत् प्रधानी डाकले गजपति कहले किन डेरी कहीँ होला भोग ବନମାଳି ସୁଆର ଯିଏକି ବନମାଳି ମହାସୁଆର ବନମାଳୀ ମହାସୁଆର ଆସି ଗଜପତିଙ୍କୁ କହିଲେ କହିଲେ ଛାମୁ ବଡ଼ ସଙ୍କଟରେ ପଡ଼ିଯାଇଛି ନା କ'ଣ ସଙ୍କଟରେ ପଡ଼ିଲ ନା କମଳାଟିଏ ବାଢ଼ିବି ବୋଲି ଧରିଛି ଜଗନ୍ନାଥ କହୁଛନ୍ତି ମୁଁ ଖାଇବି ବଡ଼ ଠାକୁର କହୁଛନ୍ତି ମୁଁ ଖାଇବି ସୁଭଦ୍ରା କହୁଛନ୍ତି ମୁଁ ଖାଇବି ବାଢ଼ିବି କେମିତି କାହାକୁ ମୁଁ ଜାଣିପାରୁନାହିଁ ଗଜପତି ବୀରକିଶୋର ଦେବ କହିଲେ କହିଲେ ହଁ ମୁଁ ମଧ୍ୟ ତାହା ଦେଖୁଛି ତମେ ଯାହା ଦେଖୁଛ ମୁଁ ବି ସେଇଆ ଦେଖୁଛି ପ୍ରଭୁ କହୁଛନ୍ତି କମଳାଟା ନେବେ ଯେତେବେଳେ ଗଜପତି ଏକଥା ବି କହିଲେ ସମସ୍ତେ ତଟସ୍ଥ ସେତେବେଳକୁ ଭଗବାନ ଜଗନ୍ନାଥ ହେଉଛନ୍ତି ଜୀବନ୍ତ ଦେବତା ଏଥିରୁ ଆପଣମାନେ ଜାଣିଥାନ୍ତୁ ଏଇଥିପାଇଁ ମହାପ୍ରଭୁ ହେଉଛନ୍ତି ଜୀବନ୍ତ ଗଜପତି ବୀରକିଶୋର ଦେବ କହିଲେ ବନମାଳି ଗୋଟେ କାମ କର সে কমলাটা ছড়াই তিন বাইক করে দিও তিনি পাখে বাড়ি দিও তিনি পাখানে যেতবেল কমলাটা বড়িয়া হয়ে গেল তিন বাড়িতে বড়া হল পূজা পণ্ডা তিনজন বসলে পূজা হল পূজা যেত বেড়ে বড় মহাপ্রভুকর পূজা বড় সেত প্রভুকর বল্লভ যেত বেড়ে বসে জয় বিজয় দুয়ার বন্ধ থাকে দ্বার বন্ধ ପ୍ରଭୁଙ୍କର ନୈବେଦ୍ୟ ହେବ ନୈବେଦ୍ୟ ସାରି ବଲ୍ଲଭ ବଢ଼ିଲା ପରେ ସମସ୍ତେ ବାହାରକୁ ଆସିଲେ କିଛି ସମୟ ପରେ ଗଲାବେଳକୁ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ପୋଖରିଆ ଗର୍ଭଗୃହରୁ କାରଣ ବଲ୍ଲଭ ପିଣ୍ଡି ଆଉ ପୋଖରିଆ ଗର୍ଭଗୃହ ସିଏ ହେଉଛି ଆହୁରି ତାଠାରୁ ଅନେକ ଦୂର ପୋଖରିଆ ଗର୍ଭଗୃହ ରତ୍ନସିଂହାସନର ମହାପ୍ରଭୁଙ୍କର ଅଧରରୁ ତିନି ଜଣଙ୍କର କମଳା ବାସ୍ନା ଆସୁଛି ବାହାରକୁ ଆଶ୍ଚର୍ଯ୍ୟର କଥା ସେତେବେଳକୁ ବଲ୍ଲଭ ଭୋଗ ସରି ଭୋଗ ବାହାରି ସାରିଲାଣି ଆଉ ଭୋଗ ଭିତରେ ନାହିଁ କମଳା ବି ନାହିଁ କାରଣ ଯଦିଚ କମଳା ଯଦି ଥାଆନ୍ତା ସେଠି ଭୋଗ ବଢ଼ା ହେଇକି ତାହେଲେ ବି ଠିକ୍ ଅଛି ବାସ୍ନା ଅଛି ସେ ଭୋଗ ସମ୍ପୂର୍ଣ୍ଣ କଢ଼ା ହେଇସାରିବା ପରେ ମହମହ ହେଇକିରି ବାସ୍ନା ବାହାରୁଛି ଯେତେବେଳେ ସେ ହେଉଛୁ ବଲ୍ଲଭ ବଢ଼ିଗଲା ମହାପ୍ରଭୁଙ୍କର ପାଳିଆ ସେବକ ଯାଇ ଦେଖୁଛନ୍ତି ମହାପ୍ରଭୁଙ୍କର ଅଧରରୁ ଖାଲି ହେଉଛନ୍ତି କମଳା ଯାହାକି ବାସନା ମହମହ ହୋଇ ଆସୁଛି ଦେବୀ ସୁଭଦ୍ରାଙ୍କର ମୁଖାର ବିନ୍ଦୁରୁ କମଳା ମହାମର ହେଉଛନ୍ତି ବାସନା ଝରିଆସୁଛି ବଡ଼ ଠାକୁରଙ୍କର ମୁଖାର ବିନ୍ଦୁରୁ କମଳା ଝରିଆସୁଛି ଅଭୁତ ସମସ୍ତେ ପାଳିଆ ସେବକମାନେ ทันติ বীর কিশোর দেবงୁ ଡକରାଲା বীর কিশোর দেব ଦେଖି ଆଶ୍ଚର୍ଯ୍ୟ ହେଇଲେ କହିଲେ ପ୍ରଭୁ लोभी होई थी भी अर्ध चंद्र मुख चंदन लागी बे ଲୋକୁ ধীৰে বিপু ভূ যু শুভদ্ৰা কাম্প এই কথা ৰে ম ମନ ହେ ଦେବାଧି ଦେବରାଜ ମଣିମା କୋଟି କୈବଲ୍ୟନାଥ ଶ୍ରୀ ଶ୍ରୀଜଗନ୍ନାଥ ମହାପ୍ରଭୁ ପ୍ରଭୁଙ୍କର ମୁଖାର ବିନ୍ଦୁରୁ ଯେତେବେଳେ କମଳାର ବାସନା ଝରିଆସୁଛି ସେଇଦିନଠାରୁ ବୀରକିଶୋରୀ ଦେବ ମହାରାଜ ବନମାଳୀ ମହାସୁଆରକୁ କହିଲେ ତମେ ଆଜିଠାରୁ କମଳା ମହାସୁଆର ହେଲ ପ୍ରତ୍ୟେକ ପକ୍ତିରେ ମହାପ୍ରଭୁଙ୍କର ଯେତେବେଳେ ବହୁଛନ୍ତି ବଢ଼ାଯିବ ବଲ୍ଲଭ ଭୋଗ ନିହାତି ପ୍ରଭୁଙ୍କର କମଳା ଥିବ ଭୋଗରେ ଏବଂ ତାଙ୍କର ସେଇ ମାହାଶରଙ୍କର ନାମ ମଧ୍ୟ କମଳା ମାହାଶ୍ୱର ଦେଇ ପ୍ରତ୍ୟେକ ଦିନ ଶ୍ରୀମନ୍ଦିରର ବିଧିବ୍ୟବସ୍ଥା ମଧ୍ୟରେ ବଲ୍ଲଭ ଭୋଗରେ କମଳାକୁ ଖଞ୍ଜିଲେ ୟାର ମହାପ୍ରଭୁ କମଳାକୁ ଏତେ ଭଲ ପାଆନ୍ତି ଖାଲି ସେତିକି ନୁହଁ ଭକ୍ତର ଭାବ ହିଁ ହେଉଛି ମୂଳ ତେଣୁ ସେଇଥିପାଇଁ କୁହାଯାଇଛି ତିନି ବଦ ନ ଚନ୍ଦ୍ରକୁ ଚାହିଁ ମୁହିପତ୍ରି ଆହା ଦେବାଧିଦେବରାଜମଣିମା ପ୍ରଭୁଙ୍କର ପ୍ରତ୍ୟେକ ସମୟରେ अपण माने देखिवे विविध प्रकार नीति पाए विविध प्रकारर व्यवस्था कारण के कोबळी भाव रे जगन्नाथनकू आसी डाकी छी से सेही बळी भाव रे ताकू औचंती सेवा दे देइ चंती कर्माबाई आसीले से कर्माबाई खेचड़ी दहुचंती आजि पर्यंत से क्षेत्र रे महाप्रभुंकर लगी औची प्रभुंग से पुओ भळी भाव औचंती सदा सर्वदा तो हूँ चिंता कराप्रभुं पिता भोग मो को पिला पेट खराब अच्छी तेणु आज टी पिता महाप्रभु को भोग कर पिता या कि नहीं बारम्बार जाइंट परवर्त पर्याय महाप्रभुंध से पिता भोग रा अनेक भोग परवर्त विविध प्रकार जो हूँ साधक मान ମହାପ୍ରଭୁଙ୍କ ପାଖରେ ପହଞ୍ଚିଛନ୍ତି ସେ ସାଧକମାନଙ୍କ ପାଖରୁ ଅନେକ ମଧ୍ୟ ମହାପ୍ରଭୁଙ୍କର ନୀତିକାନ୍ତି ସୃଷ୍ଟି ହୋଇଛି କାରଣ ପ୍ରଭୁଙ୍କର କାର୍ତ୍ତିକ ମାସରେ ବାଳଭୋଗ ହେଉ ପ୍ରଭୁଙ୍କର ତଳଛୁ ମହାପାତ୍ରଙ୍କର ପ୍ରସିଦ୍ଧ ସେବାରେ ମହାପ୍ରଭୁ ସନ୍ତୁଷ୍ଟ ହୋଇ ବାଳଭୋଗର ପରମ୍ପରା ସେଥିପାଇଁ ମଧ୍ୟ ଶ୍ରୀଜଗନ୍ନାଥ ମନ୍ଦିରରେ ଏବେ ବି ମଧ୍ୟ ରହିଛି ଯାହାକି ଶ୍ରୀମସ୍ତକରେ ମହାପ୍ରଭୁଙ୍କର ବାଳ ଅଛି ବୋଲି ସେ ପ୍ରମାଣିତ କରିଦେଇଛନ୍ତି ହଁ ମହାପ୍ରଭୁଙ୍କର ଗଜପତି ମହାରାଜା ଯେତେବେଳେ ହେଉଛନ୍ତି ଶଙ୍କା ଆସିଲା ପରୀକ୍ଷା କରିଛନ୍ତି ପ୍ରଭୁଙ୍କର ମସ୍ତକରେ ବାଳ ଅଛି ଏକଥାକୁ ଯେଉଁ ଦେବତା ଯେଉଁ ମହାପ୍ରଭୁ ପ୍ରମାଣିତ କରାଇ ଦେଇଛନ୍ତି ସେ ହେଉଛନ୍ତି ଭକ୍ତାଧୀନ ସଦାସର୍ବଦା ସେଥିପାଇଁ ଆମର ତ प्रत्येक दिन आयु क्षीण हौचि आयुर्नश्यति पश्यता जातिक्षय जौवन प्रत्यागता पुनर्न दिवसा कालो जगत भक्षक लक्ष्मी स्तोयम स्वयं तरङ तुर भङ्ग चपा विद्युतच जीवि तस्माना शरण गत रक्ष तक्षाधुना प्रत्येक समय रे र आयु क्षीण हौचि ଆୟୁର୍ ନୀପଶ୍ୟତାମ୍ ପ୍ରତିଦିନ ଜାତି କ୍ଷୟମ୍ ଯୌବନ ଯୌବନ ମଧ୍ୟ ଆସ୍ତେ ଆସ୍ତେ ଯାଉଛି ବାର୍ଦ୍ଧକ୍ୟ ଆସୁଛି ଜରା ଆସିବ ସବୁ ଆସିବ ପ୍ରତ୍ୟା ୟାନ୍ତିକତା ପୁନର୍ଣ୍ଣ ଦିବସା ପୂର୍ବ ଦିନକୁ ଆଉ କେବେ ଚିନ୍ତା କରିବା ଉଚିତ ନୁହଁ ଆଗକୁ କ'ଣ କରିବା ସେଇଟା ଦେଖିବା ଦରକାର ନା ପୁନଃ ପୂର୍ବ ଦିବସ ଆଉ କେବେ ଜୀବନରେ ଆସିବ ନାହିଁ ଲକ୍ଷ୍ମୀ ସ୍ତୟମ୍ ତୁର ଭଙ୍ଗ ଚପଳା ଲକ୍ଷ୍ମୀ ଯେଭଳି ଭାବରେ ସଦା ସର୍ବଦା ହେଉଛନ୍ତି ଏମିତି ଧନ ଆସିବ ଜୀବ ଆସିବ ଜୀବ କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦରେ ନିଜେ ସମର୍ପିତ ହୋଇଗଲେ ସେ ହିଁ କେବଳ ରକ୍ଷା କରନ୍ତି ରକ୍ଷା କରନ୍ତି ସେଇଦିନଠାରୁ କମଳା ଭୋଗ ମଧ୍ୟ ରହିଗଲା ବଲ୍ଲଭ ଭୋଗରେ କମଳା ମହାସୁଆରଙ୍କର ମଧ୍ୟ ନାଁ ବନମାଳୀ ମହାସୁଆରଙ୍କର ନାଁକୁ କମଳା ମହାସୁଆର ଭାବରେ ନାମିତ କରାଗଲା ଧନ୍ୟ ଜଗନ୍ନାଥ ଧନ୍ୟ ଭକ୍ତ ଭକ୍ତ ପାଇଁ ପ୍ରଭୁ ସବୁ କରିପାରନ୍ତି ଆଜି ତ ସମୟ ହେଇଯାଇଛି ଆମେ କଥା ମୃତର ଏ କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେଇ ଜଗତର ମଙ୍ଗଳ ଚିନ୍ତା କରିବା ସର୍ବେ ଭନ୍ତୁ ସୁଖିନ ସର୍ବେ ସନ୍ତୁ ନିରାମୟା ସର୍ବେ ଭଦ୍ରାଣୀ ପଶ୍ଚନ୍ତୁ ମା' କଶ୍ଚିଦ୍ ଦୁଃଖବାଗ ଭବେତ୍ ହରିଓମ୍ ଶାନ୍ତି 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 ହିଁ